ଜୟ ଜଗନ୍ନାଥ। Welcome to my first long vlog. ଆଜି ଯେହେତୁ ସ୍ୱାମୀଙ୍କର ଛୁଟି ଥିଲା, ସ୍ୱାମୀ ଆଜି ଝିଅକୁ ବୁଲାଇ ନେବାକୁ ବାହାରିଲେ, ତ ଆମେ ବୁଲିବା ପାଇଁ ବାହାରିଲୁ। ଆମେ କୁଆଡ଼େ ଯାଉଛି, ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଝିଅଟି ରେଡ଼ି ହେଇ ଯାଇ ସ୍ୱାମୀଙ୍କ ପାଖରେ ଆଗରେ ଗାଡ଼ିରେ ଛିଡ଼ା ହେଇଗଲା। ତାପରେ ଆମେ ବୁଲିବାକୁ ବାହାରିଲୁ। ଏମିତି ରାସ୍ତାର ଭ୍ୟୁ କିଛି ଏମିତି ଥିଲା, ତ ଭ୍ୟୁ ଏନ୍ଜୟ କରି କରି ଆମେ ଚାଲିଲୁ। ଆମେ କୁଆଡ଼େ ଯାଉଛେ, ଭିଡ଼ିଓଟି ଆଗକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆପଣମାନଙ୍କୁ ଏଠିକାର ଜାଗା କେମିତି ଲାଗୁଛି, ମୋତେ କହିବେ। ଆଉ ଏମିତି କିଛି ଥିଲା ଏଠିକାର ଭ୍ୟୁ। ମୋତେ ତ ଏଠି ଭ୍ୟୁ ବହୁତ ହିଁ ସୁନ୍ଦର ଲାଗେ, ବହୁତ ହିଁ ପିସଫୁଲ୍ ଥାଏ। ଆଉ ଜାଣିଛନ୍ତି, ଏଇ ସାଇଡ଼୍ରେ କେବେ କେବେ ଆମେ ରାସ୍ତାରେ ଗଲା ଟାଇମ୍ରେ ପିକକ୍ ବି ଦେଖିବାକୁ ମିଳେ। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ଗୋଟିଏ ବି ପିକକ୍ ଦେଖିବାକୁ ମିଳିଲେନି। ବାସ୍, ଏମିତି ଥିଲା ଏଠିକାର କିଛି ଭ୍ୟୁ। ଆଉ ଆମେ ଏମିତି ଏନ୍ଜୟ କରି କରି ଯାଇ ପହଞ୍ଚିଗଲେ ଆମ ଡେଷ୍ଟିନେସନ୍। ମୋ ଝିଅର କେବଳ ଗୋଟିଏ ଲକ୍ଷ୍ୟ ଥାଏ, ଟୟ ଟ୍ରେନ୍ରେ ବସିବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ଟୟ ଟ୍ରେନ୍ ବନ୍ଦ ଥିଲା। ତ କିଛି ନାହିଁ, ଏମିତି ବାସ୍ ବୁଲାବୁଲି କରିବୁ, ତ ଆମେ ବୁଲିବାରେ ଲାଗିଲୁ। ଝିଅ ଖୋଜୁଥିଲା ଦୋଳି କେଉଁଠି ବସିବ। ତ ଏମିତି ବୁଲୁ ବୁଲୁ ଆମକୁ ଲାଗିଲା କି ଆମେ ଗୋଟେ ଫଟୋ ଉଠେଇବୁ, ତ ଫଟୋ ଉଠେଇବା ପାଇଁ ବସିଥିଲୁ। ସ୍ୱାମୀ କିନ୍ତୁ ଭିଡ଼ିଓ ବନାଉଥିଲେ। ଆମେ ଭାବୁଥିଲୁ କି ଆମର ଫଟୋ ଉଠୁଛି, ତ ଝିଅ ମୁଁ ସାବଧାନ ପଜ୍ରେ ବସିଥିଲୁ, କିନ୍ତୁ ଆମର ଏଇଟା ଭିଡ଼ିଓ ହିଁ ବନିଯାଇଛି। ତାପରେ ମା ଝିଅ କିଛି ଫଟୋ ଉଠେଇଲୁ, କିଛି ଭିଡ଼ିଓ ବନେଇଲୁ। ତାପରେ ଦୋଳିର ଆଗମନରେ ଚାଲିଲୁ। ଏମିତି ଖୋଜୁ ଖୋଜୁ ଯାଇ ଦୋଳି ପାଖରେ ପହଞ୍ଚିଲୁ ଏବଂ ମା ଝିଅ ଦୋଳି ଗୋଟିଏ ଗୋଟିଏ ପାଇ ବସିଗଲୁ ଦୋଳିରେ ଝୁଲିବା ପାଇଁ। ଆଉ ସ୍ୱାମୀ ଆମର ଭିଡ଼ିଓ ବନାଉଥିଲେ। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ବୋଧେ ଏତେ ଜୋରରେ ଝୁଲୁଛି, ନହେଲେ ମୋତେ ଦୋଳି ଝୁଲିବାକୁ ବହୁତ ହି ଡର ଲାଗେ। ଆପଣମାନଙ୍କୁ ଦୋଳିରେ ଝୁଲିବା ପାଇଁ ଭଲ ଲାଗେ କି ଡର ଲାଗେ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଇଏ କିଛି ସ୍ୱାମୀ ଆଉ ଝିଅ କ'ଣ ଫଟୋ ଉଠେଇଥିଲେ, ମୁଁ ବି ଜାଣିନି, ବାସ୍ ଏମିତି ଏଡ଼୍ କରିଦେଲି। ଆଉ ଏଇଠି ବହୁତ ସାରା ଚଢ଼େଇ ଥିଲେ, ବହୁତ ପ୍ରକାରର ଚଢ଼େଇ ଥିଲେ। ମୁଁ ତ ସେମାନଙ୍କ ନାଁ ବି ଜାଣେନି। ଆଉ ଏଇଠି କିଛି ରାବିଟ୍ ବି ଥିଲେ, ଯାହାକୁ ଝିଅ ଦେଖି ବହୁତ ହି ଖୁସି ହେଇଗଲା। ଆଉ ମୋ ଝିଅ ବି ତାକୁ ଘାସ ଆଣି ଖୁଆଇବା ପାଇଁ ଲାଗିଲା। ଦେଖନ୍ତୁ, ବହୁତ ସାରା ଥିଲେ, ବହୁତ ସାରା ଥିଲେ। ମୋ ଝିଅ ତ ସେଠୁ ଆସିବାର ନାଁ ହିଁ ଲଉନଥିଲା। ଆଉ ମୁଁ ହେଉଛି ଗୋଟେ ଠକ ପ୍ରାଣୀ। ଟିକେ ଚାଲିବି କି ନାହିଁ, ମୋତେ ବାସ୍ ବସିବା ହିଁ ଦରକାର ଥାଏ। ତ ମୁଁ ପୁଣି ଆସି ସେଠି ବସିଗଲି। ଆଉ ଏଇ ଦୃଶ୍ୟଟି ଆପଣମାନଙ୍କର ମନ ବି ଲାଖିଯିବ। ଦେଖନ୍ତୁ ନା, କେତେ ସୁନ୍ଦର ଭାବରେ। ମୋର ତ ଏଠୁ ଆସିବା ପାଇଁ ବି ଇଚ୍ଛା ହେଉନଥିଲା, ଏତେ ସୁନ୍ଦର ଲାଗୁଥିଲା। ମୁଁ ବାସ୍ ଭିଡ଼ିଓ ହିଁ ବନେଇ ଚାଲୁଥିଲି ଆଉ ଦେଖି ହିଁ ଚାଲୁଥିଲି। ଦୁଇ ଜଣଙ୍କର ଭଲ ପାଇବା କେତେ ସୁନ୍ଦର, ଦେଖନ୍ତୁ। ମୋତେ ଲାଗୁଥିଲା ମୁଁ ସେଇଠି ଛିଡ଼ା ହୋଇ ରାତି ସାରା ଦେଖିଥାନ୍ତି। ଯେହେତୁ ପାର୍କ ସନ୍ଧ୍ୟା ହେଇଯାଉଥିଲା, ପାର୍କ ବନ୍ଦ ହେବାର ଟାଇମ୍ ଥିଲା, ସେଥିପାଇଁ ହୁଇସିଲ୍ ବି ଲାଗୁଥିଲା, ମାନେ ଏମିତି ଖାଲି କରିବା ପାଇଁ ପାର୍କ କହୁଥିଲେ। ଫିର୍ ବି ମୁଁ ସେଇଠି ଛିଡ଼ା ହୋଇ ଭିଡ଼ିଓ ହିଁ ବନାଉଥିଲି, କାହିଁକିନା ମୋତେ ପାର୍କରେ ସବୁଠାରୁ ଏଇ ଦୃଶ୍ୟଟା ବହୁତ ସୁନ୍ଦର ଲାଗିଥିଲା। ଯେମିତି କ'ଣ କହିବି, ମାନେ ବର୍ଣ୍ଣନା ହିଁ କରିହେବନି, ଏତେ ସୁନ୍ଦର ଦୃଶ୍ୟ। ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ କହିବେ। ମୁଁ ମୋର ଫିସ୍ ଦେଖିବା ଭିତରେ ସ୍ୱାମୀ ଆଉ ଝିଅ ଯାଇଥିଲେ ବୁଲିବା ପାଇଁ। ସେ ତାଙ୍କର ବୁଲୁ ବୁଲୁ ଝିଅକୁ ପୁଣି କେଉଁଥିରେ ଖେଳିବା ପାଇଁ ନେଇଥିଲେ। ଏଇଟାକୁ କ'ଣ କୁହନ୍ତି ଆକ୍ଚୁଆଲି ମୋତେ ଜଣା ନାହିଁ। ମୁଁ ବି ଜାଣିଥିବି, ମୋର ମନେ ଏବେ ପଡ଼ୁନାହିଁ। ତ ଝିଅ ତ ଆଜି ବହୁତ ହିଁ ଖୁସି, କାହିଁକିନା ତା ବାବା ତାକୁ ପାର୍କ ନେଇକି ଆସିଛନ୍ତି। ପୁଣି ତା'ର ଫେଭରେଟ୍ ଫେଭରେଟ୍ ଜିନିଷ ବି ଆଜି ତାକୁ ସବୁ ମିଳିଯାଉଛି। ସେ ସେଥିପାଇଁ ବହୁତ ଖୁସି। ଆଉ ମୁଁ ସେଠି ଏକା ହିଁ ଛିଡ଼ା ହୋଇଥାଏ, ମାନେ ୟାଙ୍କ ଦୁଇ ଜଣଙ୍କର ଦେଖା ହିଁ ନଥାଏ। ତ ମୁଁ ପୁଣି ଖୋଜିଲି ଦୁଇ ଜଣଙ୍କୁ, ଖୋଜୁ ଖୋଜୁ ଆସି ଏମାନଙ୍କ ପାଖରେ ପହଞ୍ଚିଲି। ତାପରେ ଦେଖୁଛି ଝିଅର ଖେଳ, ମୁଁ ବି କିଛି ଭିଡ଼ିଓ ବନେଇବାକୁ ଲାଗିଲି। ତାପରେ ଦେଖନ୍ତୁ ମୋ ଝିଅ କ'ଣ କହୁଛି। ହଜୁ। ଆପଣମାନେ କିଛି ବୁଝିପାରିଲେ? ମୁଁ ତ ବୁଝିପାରିନି। ସିଏ ଅଧିକା ଖୁସି ହେଲେ, ତା'ର କେଉଁ ଭାଷା କୁହେ, ଆମେ ବି କିଛି ବୁଝିପାରିଲୁନି। ତାପରେ ଆମେ ଆସିଗଲୁ ମୋମୋସ୍ ଖାଇବା ପାଇଁ। ମୋର ଅଲ୍ ଟାଇମ୍ ଫେଭରେଟ୍ ମୋମୋସ୍, କିନ୍ତୁ ହଜବେଣ୍ଡଙ୍କର ଏତେ ବି ପସନ୍ଦ ନୁହଁ, କିନ୍ତୁ ମୋର ବହୁତ ହି ଫେଭରେଟ୍। ମୋତେ ସକାଳୁ, ସନ୍ଧ୍ୟା, ଦୁଇ ପହର ଯେତେବେଳେ ଦେଉଛ ଦିଅ, ମୁଁ ପୁରା ମୋର ଖୁସି ମନରେ ଖାଇବି। ବାକି ମୋମୋସଟାର ଟେଷ୍ଟ ବହୁତ ହି ଖରାପ ଥିଲା। ଫିର୍ ବି କ'ଣ କରିବି, ନେଇସାରିଥିଲୁ ତ ଖାଇଲୁ, କିଛି ଛାଡ଼ିଲୁ। ତାପରେ ପୁଣି ଏମିତି ଟିକେ ସପିଂରେ ବାହାରିଲୁ। ଆଉ ଝିଅ କହିଥିଲା କି ପେଷ୍ଟ୍ରି ଖାଇବ ବୋଲି, ତା ପାଇଁ ପେଷ୍ଟ୍ରି ଖୋଜୁଥିଲୁ। କିନ୍ତୁ କ'ଣ କରିବା, ପେଷ୍ଟ୍ରି ଆଜି ଫ୍ରେଶ୍ ପେଷ୍ଟ୍ରି ମିଳିଲା ହିଁ ନାହିଁ। ତ ଏମିତି ବୁଲୁ ବୁଲୁ ଆମେ ପହଞ୍ଚିଗଲୁ ପିଜ୍ଜା ଖାଇବା ପାଇଁ। କାହିଁକିନା ଆଜି ମୋତେ ମନ ଥିଲା କି ମୁଁ ପିଜ୍ଜା ଖାଇବି ଆଉ ଝିଅର ମନ ଥିଲା ଝିଅ ପେଷ୍ଟ୍ରି ଖାଇବ ବୋଲି। କିନ୍ତୁ ବାପା ଯେହେତୁ ତା ପସନ୍ଦର ବୁଲିବା ପାଇଁ ନେଇଥିଲେ, ମୋ ପସନ୍ଦର ଖାଇବା ପାଇଁ ଦେଲେ। ତ ଆମେ ପହଞ୍ଚିଗଲୁ ଯାଇ ପିଜ୍ଜା ଖାଇବା ପାଇଁ। ଏଠି ମନେ ମନେ ଭାବୁଛି ତାର ପେଷ୍ଟ୍ରି ଆସିବ ବୋଲି, କିନ୍ତୁ ସେ ଜାଣିନାହିଁ ଆଜି ତାକୁ ପେଷ୍ଟ୍ରି ତାକୁ ଦିଆଯିବନି, ତା ପାଇଁ ପିଜ୍ଜା ଦିଆଯିବ। ସେଥିପାଇଁ ସେ ଖୁସିରେ ବସିଥିଲା। ତ କିଛି ନାହିଁ, ପିଜ୍ଜା ଦେଖିକି ସେ ଖୁସି ହେଇଗଲା ଖୁସିରେ। ସିଏ ଏମିତିରେ ବି ବହୁତ କିଛି ଖାଇବାରେ ନଖରାମି କରେ। ସେ ବହୁତ କିଛି ଖାଏନି, ବାସ୍ ବହୁତ ହିଁ କମ୍ ଖାଏ। ତ ଆମେ ଏମିତି ଖାଇଲୁ। କ୍ୟାପ୍ସିକମ୍ ଉପରେ ପଡ଼ିଥିଲା, ସେ ଭାବୁଥାଏ କି ମିର୍ଚି ପଡ଼ିଛି, ମୁଁ ମିର୍ଚି ଖାଇବିନି। ଏମିତି କିଛି ତାର ନଖରାମି ଦେଖି ଖାଇ ପିଇ ଆମେ ଘରକୁ ଫେରିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank.